ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକ ସ୍ୱର ସାହାଯ୍ୟରେ ଉଚ୍ଚାରିତ ହୋଇଥାନ୍ତି। ପ୍ରତିଟି ଅକ୍ଷର ଅସ୍ୱର ଯୋଗ ହୋଇ ଉଚ୍ଚାରିତ ହୋଇଥାଏ। ତେବେ ଏବେ ଆମେ ବ୍ୟଞ୍ଜନ ବର୍ଣ୍ଣର ଗୋଟିଏ ଗୋଟିଏ ଅକ୍ଷର ବିଷୟରେ ଜାଣିବା। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏହିପରି 25ଟି। ଜ, ର, ଳ, ବ, ତାଲବେଶ, ମୂର୍ଦ୍ଧନେଶ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଗୁଡ଼ିକ ହେଲା ଅତିରିକ୍ତ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ। ଆସ ଏବେ ଆମେ ଏହାକୁ ଲେଖିବା ଓ କହିବା। କ, କରେ କଲମ, କଲମରେ ଲେଖାଯାଏ। ଖ, ଖରେ ଖଟ, ଖଟରେ ଆମେମାନେ ଶୋଉ। ଗ, ଗରେ ଗଛ, ଗଛ ଆମ ପାଇଁ ବଡ଼ ଉପକାରୀ। ଘ, ଘରେ ଘର, ଗ୍ରାମରେ ଅଧିକାଂଶ ଘର ଚାଳ ଘର ଥାଏ। ୱ, ୱରେ ପଙ୍ଖା, ପଙ୍ଖା ବୁଲିଲେ ପବନ ବହେ। ଚ, ଚରେ ଚକ, ଗାଡ଼ିରେ ଚକ ଥାଏ। ଛ, ଛରେ ଛତା, ଛତା ଆମକୁ ବର୍ଷା ଏବଂ ଖରାରୁ ରକ୍ଷା କରେ। ଜ, ଜରେ ଜହ୍ନ, ଜହ୍ନକୁ ସମସ୍ତେ ଜହ୍ନମାମୁଁ ଡାକନ୍ତି। ଝ, ଝରେ ଝରଣା, ଝରଣା ଆମକୁ ଶୀତଳ ଜଳ ଦିଏ। ନ୍ୟ, ନ୍ୟରେ ଘଞ୍ଚ, ଘଞ୍ଚ ଅରଣ୍ୟରେ ବାଘ ଗର୍ଜୁଛି। ଟ, ଟରେ ଟମାଟ, ଟମାଟ ରଙ୍ଗ ନାଲିଆ। ଠ, ଠରେ ଠକ, ଠକମାନଙ୍କଠାରୁ ଦୂରେଇ ରହିବା ଉଚିତ। ଡ, ଡରେ ଡଙ୍ଗା, ଡଙ୍ଗା କୋଉଠି ଭାସେ? ଡଙ୍ଗା ପାଣିରେ ଚାଲେ। ଶବ୍ଦର ଆଗରେ ଥିବା ଡ ଅକ୍ଷରଟି ଖୁବ୍ ଦୃଢ଼ ଭାବେ ଉଚ୍ଚାରିତ ହୁଏ। ତେଣୁ ସେହି ଡ ତଳେ ବିନ୍ଦୁ ବସେ ନାହିଁ। ଢ, ଢରେ ଢୋଲ, ଢୋଲ ଗୋଟିଏ ବାଦ୍ୟଯନ୍ତ୍ର। ଶବ୍ଦର ଆଗରେ ଥିବା ଢ ଅକ୍ଷରଟି ଖୁବ୍ ଦୃଢ଼ ଭାବେ ଉଚ୍ଚାରିତ ହୁଏ। ତେଣୁ ସେହି ଢ ତଳେ ବିନ୍ଦୁ ବସେ ନାହିଁ। ଣ, ଣରେ ଋଣ, ବ୍ୟାଙ୍କ ଆମକୁ ଋଣ ଦିଏ। ତ, ତରେ ତବଲା, ତବଲା ବଜାଇ ଗୀତ ଗାଅ। ଥ, ଥରେ ଥକା, ପରିଶ୍ରମ କଲେ ଆମକୁ ଥକା ଲାଗେ। ଦ, ଦରେ ଦର୍ପଣ, ଦର୍ପଣ ଦେଖି ଆମେ ମୁଣ୍ଡ କୁଣ୍ଡାଉ। ଧ, ଧରେ ଧନୁଶର, ଧନୁଶରରେ ଶିକାର କରାଯାଏ। ନ, ନରେ ନଡ଼ିଆ, ନଡ଼ିଆ ପୂଜାରେ ଦରକାର ହୁଏ। ପ, ପରେ ପଇଡ଼, ପଇଡ଼ ବଡ଼ ମଧୁର। ଫ, ଫରେ ଫଳ, ଫଳ ଖାଇବା ଦେହ ପାଇଁ ହିତକାରୀ। ବ, ବରେ ବଗ, ବଗ ମାଛ ଖାଇବାକୁ ଭଲ ପାଏ। ଭ, ଭରେ ଭଜନ, ଆମେ ଠାକୁରଙ୍କଠାରେ ଭଜନ ଗାଉ। ମ, ମରେ
ମହୁମାଛି ମହୁମାଛି ଫୁଲରୁ ମହୁ ସଂଗ୍ରହ କରେ। ଜରେ ଜବ ଜବ କାଚରେ ଅକ୍ଷର ବଡ଼ ଦେଖାଯାଏ। ରରେ ରଥ ପୁରୀରେ ସବୁଠୁ ବଡ଼ ରଥଯାତ୍ରା ହୁଏ। ଳରେ ଜଳ ଜଳ ବିନା ଜୀବନ ଅସମ୍ଭବ। ୱରେ ତାୱା ତାୱାରେ ପିଠା କରାଯାଏ। ତାଲବେଶ ଶରେ ଶଗଡ଼ ଶଗଡ଼ରେ ଜିନିଷ ନିଆଯାଏ। ମୂର୍ଦ୍ଧନେଶରେ ଷଣ୍ଢ ଷଣ୍ଢ ଶିବଙ୍କ ବାହନ ଅଟେ। ଦନ୍ତ୍ୟସ ଶରେ ସଡ଼କ ସଡ଼କରେ ଗାଡ଼ି ମଟର ଚାଲେ। ହରେ ହସ ହସିଲେ ଦେହ ଭଲ ରହେ। କ୍ଷରେ କ୍ଷତ କ୍ଷତ ହେଲେ ଔଷଧ ଲଗାଅ। ଡରେ ଘଡ଼ଘଡ଼ି ବର୍ଷା ହେଲେ ଘଡ଼ଘଡ଼ି ମାରେ। ଯେଉଁ ଶବ୍ଦଗୁଡ଼ିକ ମଝିରେ କିମ୍ବା ଶେଷରେ ଡ ଥାଏ ସେହି ଡଟି ଉଚ୍ଚାରଣ ବେଳେ ଦୃଢ଼ ଭାବେ ଉଚ୍ଚାରିତ ନ ହୋଇ କ୍ଷୀଣ ଭାବେ ଉଚ୍ଚାରିତ ହୁଏ। ସେହି ଡ ତଳେ ବିନ୍ଦୁ ବସେ। ଢରେ କଢ଼ କଢ଼ରୁ ଫୁଲ ହୁଏ। ସେହିପରି ଯେଉଁ ଶବ୍ଦଗୁଡ଼ିକ ମଝିରେ କିମ୍ବା ଶେଷରେ ଢ ଥାଏ ସେହି ଢଟି ଉଚ୍ଚାରଣ ବେଳେ ଦୃଢ଼ ଭାବେ ଉଚ୍ଚାରିତ ନ ହୋଇ କ୍ଷୀଣ ଭାବେ ଉଚ୍ଚାରିତ ହୁଏ। ସେହି ଢ ତଳେ ବିନ୍ଦୁ ବସେ। ୟରେ ସମୟ ସମୟ ବଡ଼ ବଳବାନ। ଳରେ ଲଙ୍କା ଲଙ୍କା ଖାଇଲେ ରାଗ ଲାଗେ।